ପରିବେଶ ଆଇନକୁ ଅଣଦେଖା। ନଦୀ ଭିତରେ ନିର୍ମାଣ କରାଯାଇଛି ବେଆଇନ ଜେଟି। ଟ୍ରଲର ଓ ବୋଟ ଗୁଡ଼ିକୁ ପିଇବା ପାଣି ବିକ୍ରି ପାଇଁ ଏହି ଜେଟି ନିର୍ମାଣ କରାଯାଇଛି। ରାଜନଗର ବ୍ଲକ ସାମୁଦ୍ରିକ ଥାନା ତାଳଚୁଆ ନିକଟରେ ବୈତରଣୀ ନଦୀ ପଠା ଭିତରେ ଜଙ୍ଗଲ ପରିବେଶ ଆଇନ ଓସିଆର୍ଜେଡ୍ ଆଇନକୁ ଉଲ୍ଲଂଘନ କରି ଏହି ଜେଟି ନିର୍ମାଣ ହୋଇଥିବାର ଅଭିଯୋଗ। ନଦୀପଠା ଠାରୁ 200 ମିଟର ଦୂରରେ ବୋରିଂ କରାଯାଇ ତାଳଚୁଆ ମୁଖ୍ୟ ରାସ୍ତାର ମାଟି ତଳେ ପାଇପ ପୋତି ଜେଟିକୁ ପାଣି ପାଇପ ସଂଯୋଗ କରାଯାଇଛି। ପାଣି ମାଫିଆମାନେ ଟ୍ରଲର ଭୁଟଭୁଟି ଓ ଡଙ୍ଗାଗୁଡ଼ିକୁ ପାଣି ବିକ୍ରି କରି ଶୋଷଣ କରିବା ସହିତ ଏ ପାଣି ବେପାର ବେଧଡ଼କ ଭାବେ ଚାଲିଥିବା ଅଭିଯୋଗ ହୋଇଛି। ସରକାରୀ ନିୟମ ଉଲ୍ଲଂଘନ କରି ଯେଉଁ କିଛି ମୁଷ୍ଟିମେୟ ଲୋକ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି ଏଇଟା ସମ୍ପୂର୍ଣ୍ଣ ଆଇନ ବିରୁଦ୍ଧ। ସେମାନେ ଯେଉଁ ସରକାରୀ ଜାଗାକୁ ଜବରଦଖଲ କରି ସେଥିରେ ଯେଉଁ ବେଆଇନ ଜେଠି କରି ପାନୀୟ ଜଳ ବିକ୍ରି କରି ଯେଉଁ ମୁଠା ମୁଠା ଟଙ୍କା ରୋଜଗାର କରୁଛନ୍ତି, ଏଥିପ୍ରତି ଟିକେ ସରକାର ଦୃଷ୍ଟି ଦିଅନ୍ତୁ। କାହିଁକିନା ଏହାଦ୍ୱାରା ଆମର ପରିବେଶ ନଷ୍ଟ ହେଉଛି, ଆଉ ସରକାର ଏମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଲେ ହେବନି। କାହିଁକିନା ଯାହା ବି ହେଲେ ସେ ସିନା ତା'ର ପମ୍ପ ହାଉସ୍ଟା କରିଛି ନିଜ ଜାଗାରେ, କିନ୍ତୁ ଜେଠିଟା କରିଛି ସରକାରୀ ଜମି ଉପରେ। ତେଣୁକରି ସେଥିପ୍ରତି ସରକାର ଟିକେ ନଜର ଦିଅନ୍ତୁ ଏବଂ ଏଟାକୁ ତୁରନ୍ତ ବନ୍ଦ କରନ୍ତୁ। 2016 ଜାନୁଆରୀରେ ଏହି ସ୍ଥାନରେ ଗଢ଼ି ଉଠିଥିବା ବେଆଇନ ଜେଟିକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଭଙ୍ଗା ଯାଇଥିଲା। ଏବେ ପୁଣି ସେହି ସ୍ଥାନରେ ଜେଟି ନିର୍ମାଣ ହେଲା। କିଏ ଏଥିପାଇଁ ଅନୁମତି ଦେଲା ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଏନେଇ ଗଙ୍ଗାମାତା ଫିସରମ୍ୟାନ ଆସୋସିଏସନ ସଦସ୍ୟମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଡିଏଫଓଙ୍କୁ ଲିଖିତ ଭାବେ ଅଭିଯୋଗ ପରେ ବି ପଦକ୍ଷେପ ଶୂନ। ସେପଟେ ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର। ସେପରି ତ ଆମ ପାଖରେ କୌଣସି ତଥ୍ୟ ନାହିଁ, କିନ୍ତୁ ଯେଉଁ ପାଣି ଦେବା ସପ୍ଲାଏ କରିବା ସେଇଟା RWSS ବିଭାଗର କା, କିନ୍ତୁ ଏ ଯେଉଁ ଜେଠି ତିଆରି ହେଇଛି ସେଇଟା ଆମର ସରକାରୀ ଜାଗାରେ କି ତା ସ୍ଥିତିମାନ ଜାଗାରେ, ସେ ବିଷୟରେ ମୁଁ ତଦନ୍ତ କରି ଯାହା ହେବ କାର୍ଯ୍ୟାନୁଷ୍ଠାନ ସେ ନେଇପାରିବା। ଜଙ୍ଗଲ ପରିବେଶ ଆଇନକୁ ଅଣଦେଖା କରୁଛନ୍ତି ଦଲାଲ ଓ ସବୁ ଦେଖି ନିରବ ପ୍ରଶାସନ। ପଟ୍ଟାମୁଣ୍ଡାଇରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।